ମଣିଷ ଦୁଃଖୀ ହୁଏ କାହିଁକି? କାହିଁକି ନା ସିଏ ଯାହା ଚାହେଁ ତାକୁ ତାହା ମିଳେ ନାହିଁ। ଅନ୍ୟକୁ ଦେଖି ଦୁଃଖୀ ହୁଏ। ମନରେ ଭାବେ କି ସେ କେତେ ଭାଗ୍ୟବାନ, ସେ ଯାହା ଚାହୁଁଛି ତାକୁ ମିଳିଯାଉଛି, ଆଉ ନିଜ ଭାଗ୍ୟକୁ ନିନ୍ଦା କରେ। କ'ଣ ଭାଗ୍ୟ କାହାର ଇଚ୍ଛା ଅନୁସାରେ ମିଳେ କି? ନାଇଁ ନା। ଇଚ୍ଛା ତୁମର, ଚାହିଁବା ତୁମର, ସ୍ୱପ୍ନ ବି ତୁମର, ତାକୁ ପୂରା କରିବା ଦାୟିତ୍ୱ ବି ତୁମର। ତାହେଲେ କାହିଁକି ଅଟକି ଯାଉଛ? ଯଦି ତୁମେ ମାନସିକ ଭାବରେ କମଜୋର ରହିବ, ତ ଦୁନିଆ ଲୋକ ତୁମକୁ ଏମିତି ବ୍ୟବହାର କରିବେ କି ତୁମେ ଭିତରେ ଭିତରେ ଆହୁରି ଦୁର୍ବଳ ହୋଇଯିବ। ବାହାର ଲୋକଙ୍କ କଥା ତ ଛାଡ଼, ନିଜ ଘର ଲୋକ ବି ଛାଡ଼ିବେନି। ଯଦି ଜୀବନକୁ ଶାନ୍ତିରେ ଜିଇଁବାକୁ ଚାହୁଁଛ, ତାହେଲେ ନିଜକୁ ଏମିତି ଗଢ଼ କି ଭାଗ୍ୟ ତୁମ ପାଖକୁ ଚାଲିକରି ଆସିବ। ନିଜକୁ ସମସ୍ୟା ଭିତରେ ରଖ ନାହିଁ, ସମାଧାନର ବାଟ ବାହାର କର। ମଣିଷ ଜୀବନରେ କେବେ ନା କେବେ ଖରାପ ସମୟ ଆସିଥାଏ, ଆଉ ସେଇ ଖରାପ ସମୟ ମଣିଷକୁ ଦୁଃଖୀ କରିଦିଏ। ସେହି ସମୟରେ ମଣିଷ ଭଗବାନଙ୍କୁ ଅନେକ କଥା କହିଦିଏ, ଗାଳି ଦିଏ। କାହିଁକି ଭଗବାନ ମୋ ସହିତ ଏମିତି କରୁଛନ୍ତି? ମୁଁ ଯେତେ ଯାହା ଠିକ୍ କଲେ ବି ମୋ ସହିତ କାହିଁକି ଏମିତି ଘଟୁଛି? ଆମେ ଯଦି ସେଇ କଥାକୁ ଆଉ ଗୋଟେ ପଟୁ ଦେଖିବା, ତ ଖରାପ ସମୟ ଆମକୁ ବହୁତ କିଛି ଶିଖେଇ ଦିଏ। ଆମ ଆଖପାଖରେ ଥିବା ମଣିଷର ଅସଲ ଚେହେରା ଦେଖେଇ ଦିଏ। ଆମକୁ କେମିତି ସଂଘର୍ଷ କରି ବଞ୍ଚିବାକୁ ହେବ, ତାହା ଶିଖେଇ ଦିଏ। ତାହେଲେ ଆମେ କାହିଁକି ଖରାପ ସମୟକୁ ସବୁବେଳେ ଦୁଃଖ ବୋଲି ଭାବିବା? ଜୀବନରେ ଅନ୍ଧ ଭଳି କାହାକୁ ବିଶ୍ୱାସ କରିବନି, କାହିଁକି ନା ମିଠା କଥା କହୁଥିବା ସବୁ ଲୋକ ତୁମର ହିତାକାଂକ୍ଷୀ ନୁହନ୍ତି କି ତୁମେ ନିଜର ଭାବୁଥିବା ସବୁ ଲୋକ ତୁମର ନିଜର ନୁହନ୍ତି। ତେଣୁ ଖୋଲା ଆଖିରେ ଦୁନିଆକୁ ଚିହ୍ନ, ଆଉ ଯାହାକୁ ଯାହା କହୁଛ, 100 ଥର ଭାବ କି ତୁମେ ଯାହାକୁ ବିଶ୍ୱାସ କରୁଛ, ସେ ତୁମ ବିଶ୍ୱାସଯୋଗ୍ୟ ତ? ପ୍ରଥମ ଥର ମିଳିଥିବା ଧୋକା ଚେତାବନୀ ଦେଇଥାଏ, ଦ୍ୱିତୀୟ ଥର ମିଳିଥିବା ଧୋକା ଶିକ୍ଷା ଦେଇଥାଏ, ଆଉ ତୃତୀୟ ଥର ମିଳିଥିବା ଧୋକା ବୋକାମିର ପରିଚୟ ଦେଇଥାଏ। ଲୋକେ କୁହନ୍ତି ଯେ ଯାହା କହୁଛି ସହିଯାଅ, ସହିବାଟା ବଡ଼। କିନ୍ତୁ ଯେତେବେଳେ ତୁମ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ତ ସହିବା କିଛି ଦରକାର ନାହିଁ। ଆରେ, ତୁମେ ଯେତେ ସହିବ, ଏ ଦୁନିଆର ଲୋକ ତୁମକୁ କମଜୋର ବୋଲି ଭାବିବେ, ତୁମର ଫାଇଦା ଉଠାଇବେ। ତେଣୁକରି ସମାଜରେ ବଞ୍ଚିବାକୁ ହେଲେ କହିବା ଶିଖ। ଗୋଟେ କଥା ସବୁବେଳେ ମନେ ରଖିବ, ସମୟକୁ କେବେ ବର୍ବାଦ କର ନାହିଁ। ଜୀବନରେ ବେଳେବେଳେ ଆମେ ସମୟର ମୂଲ୍ୟ ବୁଝିପାରୁନା, ଆଉ ଯେତେବେଳେ ସମୟ ଥରେ ଚାଲିଯାଏ, କେବଳ ପଶ୍ଚାତାପ ଛଡ଼ା ଆଉ କିଛି ନଥାଏ। ହେଲେ ସମୟ କେବେ ଲେଉଟିକି ଆସେ ନାହିଁ। ସେଥିପାଇଁ ଜୀବନରେ ଯାହା କିଛି ହାସିଲ କରିବାକୁ ଚାହୁଁଛ, ସମୟ ଯିବା ଆଗରୁ କର, କାହିଁକି ନା ସମୟ ପଶ୍ଚାତାପ ବେଶୀ, ମୌକା କମ୍ ଦେଇଥାଏ। ମିଳିଥିବା ସମୟକୁ ଭଲ କରିବାକୁ ଚେଷ୍ଟା କର। ଯଦି ଭଲ ସମୟକୁ ଅପେକ୍ଷା କରିବ, ତାହେଲେ ପୁରା ଜୀବନ କମ୍ ପଡ଼ିଯିବ। କାହାର ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଅ ନାହିଁ, କାହିଁକି ନା ଲକ୍ଷ୍ୟ ହାସିଲ ପରେ ଉପହାସ କରୁଥିବା ଲୋକଙ୍କ କଥା ବଦଳିଯାଏ। ଜୀବନରେ ଏକୁଟିଆ ଚାଲିବା ଶିଖ। ସାହାରା ଯେତେ ମଜବୁତ ହେଲେ ବି ଦିନେ ନା ଦିନେ ଛାଡ଼ିବାକୁ ପଡ଼ିଥାଏ। ନିଜର ତୁଳନା କେବେ ବି କାହା ସହିତ କର ନାହିଁ। ବାସ୍, ନିଜ କାମ ଉପରେ ଧ୍ୟାନ ଦିଅ ଆଉ ନିଜ ମନକୁ ଦୃଢ଼ କର। ମୋତେ ଯିଏ ଯାହା ବି କହୁ, ମୋ ବିବେକ ଯାହା କହୁଛି, ମୋତେ ଯାହା ଠିକ୍ ଲାଗୁଛି, ମୁଁ ସେଇଆ କରିବି। ସମୟ ତ ଲାଗିବ, କିନ୍ତୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବି।